ଗପଟିର ନାମ ସୁନା ଶୁଆ। ଗୋଟିଏ ଛୋଟ ଗାଁଟିଏ ଥିଲା। ସେହି ଗାଁ ପାଖରେ ଗୋଟିଏ ଜଙ୍ଗଲ ଥିଲା। ଏହି ଜଙ୍ଗଲରେ ରହୁଥିଲା ଏକ ସୁନା ଶୁଆ। ସେ ଦେଖିବାକୁ ବହୁତ ସୁନ୍ଦର। ସେହି ଗାଁରେ ଧନ୍ୟ ବୋଲି ଜଣେ ଲୋକଟିଏ ଥିଲା, କିନ୍ତୁ ତାର ମନରେ ଲୋଭ ଭରିଥିଲା। ଧନ୍ୟ ଶୁଆଟିକୁ ଦେଖିଲା। ଶୁଆଟି କଥା ମଧ୍ୟ କହିପାରୁଥିଲା। ଧନ୍ୟକୁ ଦେଖି କହିଲା, ନମସ୍କାର ଆଜ୍ଞା। ଧନ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାର ଲୋଭ ବଢ଼ିଲା। ଭାବିଲା, ମୁଁ ସୁନା ଶୁଆକୁ ମୋ ଘରକୁ ନେଇକି ଯିବି। ସେ ମୋତେ ପ୍ରତ୍ୟେକ ଦିନ ସୁନା ଦେବ। କିନ୍ତୁ ସୁନା ଶୁଆ ଉଡ଼ି ଚାଲିଗଲା। ତା ପରଦିନ ସକାଳ ହେଲା। ଦେଖିଲା ସୁନା ଶୁଆ ତା ଘର ଆଗରେ ବସିଛି। ଧନ୍ୟ କହିଲା, ମୋତେ ଗୋଟିଏ ସୁନାପର ଦିଅ। ସୁନା ଶୁଆ ଗୋଟିଏ ସୁନାପର ଦେଲା। ଧନ୍ୟ ଖୁସିରେ ନାଚିଲା। ପୁଣି ଶୁଆ ଜଙ୍ଗଲକୁ ଚାଲିଗଲା। ତା ପରଦିନ ଧନ୍ୟ ଜଙ୍ଗଲକୁ ପୁଣି ଥରେ ଗଲା। କହିଲା, ସୁନା ଶୁଆ, ମୋତେ ସବୁତକ ସୁନାପର ଦରକାର। ଏତିକି କହି ଧନ୍ୟ ସୁନା ଶୁଆକୁ ଆଘାତ କଲା। ସୁନା ଶୁଆ ରାଗିଯାଇ କହିଲା, ମୁଁ ସୁନା ଶୁଆ ନୁହେଁ, ମୁଁ ପ୍ରକୃତିର ପରୀକ୍ଷା ଥିଲି।